ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣ କେବେ ଏମିତି ଭାବିଛନ୍ତି କି ନାହିଁ, ଯାହା ହଉ ଆଜି କାହା ମୁହଁ ଚାହିଁକି ଉଠିଥିଲି, ଆଜିର ଦିନଟି କେତେ ସ୍ପେଶାଲ୍ ଥିଲା ମୋ ପାଇଁ? ତ ସେମିତି ଆଜି ମୋ ସହିତ କିଛି ହେଇଛି। ଚାଲନ୍ତୁ, ପୁରା ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ଆଜି ଦିନ ସାରା ମୋ ସହିତ କ'ଣ କ'ଣ ସବୁ ଘଟୁଛି। ତ ସକାଳେ ଏଇଠି ଉଠିକି ସବୁ ବାକି ଘରର କାମ ସାରି ସାରିଲା ପରେ, ତାପରେ ଭାଇ ଏଇଠି ଗୋଟେ ବଢ଼ିଆ ମାଛ କ'ଣ ଗୋଟେ ନେଇ ଆସିଥିଲେ, ମୋତେ ତା'ର ନାଁ ତ ଜଣା ନାହିଁ। ତ ତାପରେ ମୁଁ ଏଠି ରଖିଦେଇକି ମାଛ ପଳେଇଲି ଗାଧେଇକି ପୂଜା କରିବା ପାଇଁ। ପୂଜା କରିକି ପଳେଇ ଆସିଲି। ଗୁଗଲି ଏଇଠି ତା ଭିତରେ ଛକ ଯାଇକି ବୁଲିକି ଚକୋଲେଟ୍ ନେଇକି ପଳେଇ ଆସିଥିଲା। ବାଡ଼ିରେ ଏଇଠି କାମ ଚାଲିଥିଲା। ସବୁ ବର୍ଷ ବାଡ଼ିରେ କିଛି ଗଛପତ୍ର ଲଗାଯାଏ, ତ ତା ପାଇଁ ଏଠି ମୁଁ କିଛି ମଞ୍ଜି ବି ଆଜି ଯେହେତୁ କିଛି ପଡ଼ିଯାଇଛି, କାଲି ପଡ଼ିବା ପାଇଁ ଏଠି ପାଣିରେ ଭିଜେଇକି ରଖିଦେଲି। ତ ତାପରେ ଏଇଠି ସକାଳର ଖାଇବା ବନେଇ ନେଲି। ଭାଇଙ୍କୁ ପଖାଳ ଦେଇଦେଲି, ସେ ତାଙ୍କର ପଖାଳ ହିଁ ଡେଲି ଖାଆନ୍ତି। ତ ତାଙ୍କୁ ପଖାଳ ଦେଇ ଦେଇ ସାରିଲା ପରେ ମୁଁ ମୋର ଏଇଠି କିଛି ରୁଟି ଆଉ ଅଣ୍ଡା ଭଜା ବନେଇଥିଲି। ତା ସହିତ ଏଇଠି ମୋର ଆଳୁ ଚୋଖା ଆଜି ବନେଇଥିଲି। ତ ତା ପାଇଁ ଏଇଠି ଯାହା ଆଳୁ ଚୋଖା ପାଇଁ ପିଆଜ ଭାଜି ନେଲି, ସେଥିରେ ସବୁ ପାଉଡ଼ର ମସଲା ଦେଇକି। ତ ଏଇଠି ହାଲକା ପିଆଜ ଭାଜି ହେଇସାରିଲା ପରେ ତାପରେ ସେଥିରେ ଆଳୁ ସିଝେଇକି ରଖିଥିଲି, ତ ତାକୁ ଏଇଠି ଚକୁଡ଼ିକି ଦେଇଦେଲି। ତ ଆଳୁ ଚୋଖା ମୋର ଏଇଠି ରେଡ଼ି ହେଇଗଲା ପରେ ଅଣ୍ଡା ବି ଭାଜି ଦେଇଥିଲି। ଗୁଗଲିର ମୋର ଯେହେତୁ ଖାଇବା ଥିଲା, ଆମ ମା ଛୁଆଙ୍କୁ ତ ବହୁତ ଥଣ୍ଡା ଏଯାଏଁ କମିନି, ତ ତା ପାଇଁ ଆମେ ଏଠି ରୁଟି ହିଁ ବନେଇ ନେଇଥିଲୁ ମା ଛୁଆ। ତ ବନେଇକି ସବୁ ଆଣିକି ଖାଇସାରିଲା ପରେ ମୁଁ ଆଜି କ'ଣ ପାଇଁ କହୁଥିଲି କି ଆଜିର ଦିନଟି ମୋର ବହୁତ ଭଲରେ କଟିଛି ବୋଲି, ତ ଏଇଆ ହେଇଛି କି ମୋ ସହିତ ଆଜି ଗୋଟେ ଦିନରେ ସକାଳେ ତ ଅଣ୍ଡା ବନେଇକି ଏଇଠି ମା ଛୁଆ ଖାଇନେଲୁ। ତ ତାପରେ ଭାଇ ତ ପୁଣି ମାଛ ବି ଆଣିଥିଲେ। ପୁଣି ଦ୍ୱିପହରେ ନାନୀଙ୍କ ଘରୁ, ମାନେ ମୋ ନଣନ୍ଦଙ୍କ ଘରୁ ଫୋନ୍ ଆସିଲା କି ତାଙ୍କ ଘରକୁ ଯିବା ପାଇଁ ସେ ଡାକିଲେ। ତ ପୁଣି ତାଙ୍କ ଘରକୁ ଗଲୁ ଗୁଗଲିର ବାବା ଆସି ସାରିଲା ପରେ। ତ ତାଙ୍କ ଘରେ ବି ଆଜି ଦେଶୀ ଚିକେନ୍ ହେଇଥିଲା। ତ ସେଠି ଖାଇକି ପୁଣି ଘରକୁ ଆସିଲା ବେଳକୁ ଭାଇ ପୁଣି ସନ୍ଧ୍ୟା ବେଳକୁ ମଟନ୍ ନେଇ ଆସିଛନ୍ତି। ତ ଏଇଥିପାଇଁ ହିଁ କହିଲି କି ଆଜି ମୋ ସହିତ କ'ଣ କ'ଣ ଘଟିଛି। ମୁଁ ଏଇଟା ଭାବୁଛି କି ମୁଁ ଆଜି କାହା ମୁହଁ ଚାହିଁକି ଉଠିଛି ଯେ ଏତେ ସାରା ସବୁ ଗୋଟେ ଦିନରେ ଖାଇବା ମିଳିଯାଉଛି। ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ତ ତାପରେ ଏଠି ଭାଇଙ୍କୁ ମାଛ ଦେଇଦେଲି। ମୋତେ ମାଛ ବନେଇବା ଆସେନି, ତ ଭାଇ ମାଛ ମୋତେ ଏଠି ବନେଇକି ଦେଇଦେଲେ କେଳେଇକି। ତ ତାପରେ ତାକୁ ଆଣିକି ମୁଁ ଏଠି ମସଲା ତା'ର ରେଡ଼ି କରିନେଲି ଆଉ ଭାଇଙ୍କ ପାଇଁ ଖାଇବା ବନେଇକି ରଖିଦେଇଗଲି। ତ ତାପରେ ଏଠି ଗୁଗଲିର ବାବା ଆସିସାରିଲା ପରେ ଆମେ ମା ଛୁଆ ପଳେଇଲୁ ନାନୀଙ୍କ ଘରକୁ। ତ ନାନୀଙ୍କ ଘରକୁ ଯାଇକି ଏଠି ଖାଇସାରିଲା ପରେ ଗୁଗଲି ଟିକେ, ମାନେ ମୋ ଭଣଜାର ପୁଅ ସିଏ, ତ ତାଙ୍କ ତା ସହିତ ଟିକେ ଏଠି ଖେଳ କରୁଛି। ତ ତାକୁ ଏମିତି ଛୁଆ ଗୋଟେ ମିଳିଗଲେ ଖେଳିବା ପାଇଁ ତା'ର ବହୁତ ଖୁସି। ସେ ସେଇଠୁ ଛାଡ଼ିକି ଟୋଟାଲି ହିଁ ଆସୁନଥିଲା। ତ ଏମିତି ଥିଲା ଆଜିର ମୋର ବ୍ଲଗ୍ଟି। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ରହୁଛି।